ଆଜି ଶୁଣିବା ଏକ ସୁନ୍ଦର ଗପ। ବୁଦ୍ଧି ଯାହାର ବଳ ତାହାର। ବହୁଦିନ ତଳର କଥା। ଗୋଟିଏ ସୁନ୍ଦର କୁକୁଡ଼ା ଚରୁଥିବା ବେଳେ ଦିନେ ବିଲୁଆଟିଏ ପଛଆଡ଼ୁ ଆସି ତାର ତଣ୍ଟିକୁ ମାଡ଼ି ବସି ନେଇଗଲା। କୁକୁଡ଼ାଟି ରକ୍ଷା ପାଇବା ପାଇଁ ଏକ ଉପାୟ ପାଞ୍ଚି କହିଲା, ବିଲୁଆ ଭାଇ, ମୁଁ ଯଦି ତୁମ ଜାଗାରେ ଥାଆନ୍ତି, ମୋ ପରି ଗୋଟାଏ ସୁନ୍ଦର କୁକୁଡ଼ା ନେଇଯାଇଥାନ୍ତି, ତେବେ ତୁମ ଭଳି ମୁଁ ଚୁପ୍ ରହିନଥାନ୍ତି, ଖୁସିରେ ଗୀତ ଗାଉଥାନ୍ତି। ଏଭଳି ଚକ୍ରାନ୍ତ ଜାଣି ନ ପାରି କୁକୁଡ଼ାର ବିଲୁଆ ସେ ଗୀତ ଗାଇବାକୁ ଲାଗିଲା। ଯେମିତି ତା ଆଁ ଖୋଲିଛି, କୁକୁଡ଼ାଟି ତ ଦେଲା ଚମ୍ପଟ। ବିଲୁଆଟି ବିଚରା ଗୀତ ବୋଲିବା ବନ୍ଦ କରି ନାକମୁଣ୍ଡ ଆଉଁସି ରହିଲା। ବିପଦ ବେଳେ ବୁଦ୍ଧି ବାହାର କଲେ ସହଜେ ରକ୍ଷା ମିଳିଥାଏ।